तू मरीगले ते बाघ छह मास खंडे आठटा खंडे बाघ कहीं पिकनिक पड़ू से आरंभ हो ना सरी जाइए नंगला कर मनीषर दुश छ खंड हाड़ सब देखा चिपुचु हाड़ पाड़ मंज खसी जदि हालुका चिपा दरकार भाउज पलाऊ ना मसाज खाई आसवे गुरुजन विष्णु जेल सुन ना जो जाऊना भाउज पूरा देदेव भल कि मसाज ये ना मोर कि आत्मा छाड़ गला जीवी रही पहाड़ फटे मो झुमा जुआड़े जीवु झुमु झुमु सुबिब जमा जान बर्बाद जमदंड मान हाँ जमी फासी दि जाए जिन तलब्धि कौन टुकुना स्टाइलिश ऑडिशन दे टुकुना स्टाइलिश मंच जज प्रतिभा देखे भावुच मान रोशन बाबू सान सब्यसाची टोका ये गोटे पल आरंभ तु सर पति सारू अभिनय शिक्षा कलापर मुडिशन को जाती सेठी जिते बड़े जाइ मत प्रथम लगे मुझे गीत गाईपरि मुझ श्रीचरण महांती भाया गीत गाँवी तू रजा घर झीओ भारी गेला मो रिक्शा वाला ओहो बढ़िया ओ बुआ बेतर ना बस हैला अरे कोन कटले काई पूरा ठीक हो नेक्स्ट टाइम ट्राई कर आ जहां कहिले तमे विश्वास करि परिबो माने मते कहिले तमे जीवन रे के गीत गाईतला गोटे पिला आसला मो पर गोटे पिला आसला गीत गाइला गाउ कलसी रे गंगा जल थाली रे मोर सळे आठ बेला पतर चेयर उपर बस चेयर उपर ठिया हो पड़ा देकि ताली मारा तापर देखो तबला तोड़ परफॉर्मेंस स्टेज तोड़ परफॉर्मेंस व्हाट अ ब्रिलियंट परफॉर्मेंस ऊपर से ऊपर
କାହିଁକିନା ସେ ପିଲା ଗୋଟେ ବାଟା କମ୍ପାନୀର ଚପଲ, ଯେଉଁ ଫୁଟା ଚପଲ ହେଲା, ଆଉ ଯୋଉ ଆମର କଟନ ସାର୍ଟ, ଯୋଉ ଏଡ଼େ ବଡ଼ ବଡ଼ ସାର୍ଟ ଏମିତି ପିନ୍ଧିକି ଆସିଥିଲା। ତମେ ମନେକର ଜଜ୍, ଝୁଲଣ ବାପା ମନେକର ଜଜ୍, ଇଏ ମନେକର ଜଜ୍, ମୁଁ ଏମିତି ଠିଆ ହେଇଛି। ମୁଁ ଗୀତ ଗାଇସାରିଲି, ତାପରେ କହିଲା ମୋ ବାପା ଓଡ଼ିଶା ଘରୁ ସାର୍ଟ ମାଗିକି ଆଣିଥିଲେ, ଚପଲ ମନ୍ଦିରରୁ ଆଣିଛି, ବହୁତ ଗରିବ। ହଁ, ମୁଁ ମୁଢି ଖାଇକି ଆସିଥିଲି ଅନୁସତ କହୁନା। ତମେ ସିଲେକ୍ଟେଡ଼ ହେଇଛ କାନ୍ଦନ, ତମେ ସିଲେକ୍ଟ, ତମେ କାନ୍ଦନି ସିଲେକ୍ଟେଡ଼ ହେଇଛି। ତାପରେ ସେ ଏମିତି ଠିଆ ହେଇଥିଲା, ହଠାତ୍ କ'ଣ ହେଲା ମୁଁ ଦେଖିଲି, ଏମିତି କହିଲା ଜଜ୍ ସେଇଠି ଆଗରେ ବସିଛନ୍ତି, ଚୁଚି ମିଳିଲା ରେ, ଦୁଇ ଥର ଚୁଚି ମିଳିଲା, ଭୂଇଁ ଭୂଇଁ ଚୁଚି ମିଳିଲା। ଆଚ୍ଛା ଭୂଇଁ ଚାଟି ପକାଉଛନ୍ତି ଆଉ, ତାର କିନ୍ତୁ ଟ୍ୟାଲେଣ୍ଟ ଥିଲା, ଗୀତରେ ନଥିଲା, ତାହେଲେ ନେଲେ କାହିଁକି ତାକୁ କହୁଛି। ଶୁଣ, ମୁଁ ଯେଉଁଦିନ ପ୍ରଥମେ ଯାଇକି ଅଡିସନରେ ପହଞ୍ଚିଗଲି, ଓ ଭାଇନା ଆଜି କ'ଣ 27,000 ପାର୍ଟିସିପେଟ ହେଇଛନ୍ତି, 27,612 ମତେ ଏବେ କହିକି ଗଲା ବସନ୍ତ। ହଁ, ବର୍ତ୍ତମାନ କ'ଣ କରାଯିବ ସେଇଟା ହେଉଛି ପରିସ୍ଥିତି। 30 seconds ଦେଖିବା ମାତ୍ର, ତାପରେ ଛାଡ଼ିଦେବା ତମକୁ। ହଁ ହଁ ହଁ, ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଆଜିର ଯେଉଁ କାର୍ଯ୍ୟକ୍ରମ ଭଏସ୍ ଅଫ୍ ଆର୍ଜେଣ୍ଟିନା ଅଫ୍ ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଦେଖିବା ପ୍ରଥମ ପ୍ରତିଯୋଗୀ କିଏ ଅଛନ୍ତି। ଆସନ୍ତୁ ଆଜ୍ଞା, ଆସ ଆସ ସାର୍। ନମସ୍କାର। ନମସ୍କାର ନମସ୍କାର, ସେପଟୁ କ୍ୟାମେରା ଆଜ୍ଞା ସେଇପଟୁ ବୁଲିକି ଠିଆ ହେବେ। କ'ଣ ନାଁ ଆପଣଙ୍କର? ମୋର ନାଁ ଆଜ୍ଞା ନିର୍ମଳ କୁମାର ସିଂ, ମୁଁ ସମ୍ବଲପୁରରୁ ଆସିଛି ସାର୍। କ'ଣ କରିବେ ସାର୍? ଗୋଟେ ସମ୍ବଲପୁରୀ ଗୀତ ଅଛି, ସେଇଟା ସାର୍ ମୁଁ ତାକୁ 28-30 ପ୍ରକାରରେ ଗାଇପାରିବି। ଆମର ତ ଏତେ ସମୟ ହବ ନାହିଁ ନା ସାର୍। ହଁ, 2.5 ପ୍ରକାର ଖଣ୍ଡେ ହଉ, 3-4 ପ୍ରକାର ଗାଇ ଦେଉଛି। ତତେ ଭଲ ପାଇବାର ଛାଡ଼ି ଦେଲି ନ, ତୋର ଗଲି କେଉ କାନେ ଜିମି, ତୋର ଚିଠି ସବୁ ଚିରି ଦେଲି ନ, ଫଟୋ ରଖି କାଁ କରମି। ଏଇ ଗୀତଟାକୁ ଯଦି ଅତି ଖୁସିରେ ଜଣେ ଗାଇଲା କେମିତି ଗାଇବ? ଆଚ୍ଛା, ସାର୍ ଏଇଟାକେ ଯଦି ଜଣେ ଅତି ଦୁଃଖର ସହିତ ଗାଇଲେ କେମିତି ଗାଇବେ? ହାତରେ ମୁଁ ଆପଣଙ୍କୁ ତାଳି ମାରି କହୁଛି, ଆପଣ ଏତେ ସୁନ୍ଦର ଅଭିନେତା, କିନ୍ତୁ ଏଠି ଗୀତ କାର୍ଯ୍ୟକ୍ରମ ଏଠି କାହିଁ ଆସିଛନ୍ତି ଭାଇ? ଆପଣ ଅଭିନୟ ଫଭିନୟ ଲାଗିଲେ ଚେଷ୍ଟା କରନ୍ତୁ, ଆମେ ଆପଣଙ୍କୁ ନେଇପାରୁ, ମୁଁ ନେଇପାରୁ ନାହିଁ ଆଜ୍ଞା। ତମେ ନେକ୍ସଟ ଟାଇମ୍ ଆସ, ଟିକେ ହାରମୋନିୟମରେ ମିଳେଇକି ଆସିବ। ଯା ସାର୍, ମୋତେ ଗୋଟେ ଥର ଚାନ୍ସ ଦିଅନ୍ତୁ ସାର୍। ଆରେ କ'ଣ, ତମେ ତ ଗାଇ ପାରୁନ ଭଲ ଭଲ କହୁଛି ଗୋଟେ ସାର୍। ମୋ ବାପା ମାଙ୍କର ଗୋଟେ ସ୍ୱପ୍ନ ଅଛି ସାର୍। ମୋ ବାପା କ'ଣ କରନ୍ତି? ବାପା ପରର ଟ୍ରଲି ଚଲାନ୍ତି ସାର୍। ଆରେ ବାବା, ନିଜର ବି ଟ୍ରଲି ନା ସାର୍? ଆମେ 22 ଭାଇ ଭଉଣୀ ସାର୍। ଆପଣଙ୍କ ଘରେ? ହଁ ସାର୍, ଆମେ ଖାଇବାକୁ ପାଉନୁ ସାର୍ ଭଲସେ। ମୋ ବାପାଙ୍କର ଗୋଡ 2 ବି କଟିଯାଇଛି ସାର୍ ଆକ୍ସିଡେଣ୍ଟ। ଭଗବାନ, ସେ କେମିତି ଚଳୁଛି? ହାତରେ ଚଲଉଛନ୍ତି, ସେ ଗୋଡ 2 ଝୁଲିକି ଯାଉଛି ସାର୍। ତମେ ଆଉ ଥରେ ଗାଅ, ତମେ ଆଉ ଥରେ ଗାଇଲ, ତମେ ଆଉ ଥରେ ଗାଇଲ, କି ଦରଦ ସାର୍? ମନେ ପଡ଼ିନି ଡର। ଆରେ ଡର କିଛି ଡରିବାର ନାହିଁ ଭାଇ, ତମେ ଖାଲି ଗାଅ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଜଣେ ତା ବାପାଙ୍କର ଗୋଡ଼ ନାହିଁ, ଟଲି ବି ନାହିଁ, ପର ଟଲି ଚଲଉଛନ୍ତି, କିନ୍ତୁ ସେ କଳାକାର ଆଜି ମିସ୍ ହନହନୀ, ଯିଏ ଓଡ଼ିଶାର ଘର ଘରେ ପରିଚିତ ସୁପ୍ରସିଦ୍ଧ ଗାୟିକା, ତାଙ୍କ ଆଖିରେ ପାଣି ବହୁ ବହୁ, ଦେହରେ ପାଣି ସରିଗଲା, ଯେ ଗିଲାସରେ ପାଣି ପିଉଛନ୍ତି। ତେଣୁ ଆସନ୍ତୁ ଦେଖିବା ସେଇ ପ୍ରତିଯୋଗୀଙ୍କ କଣ୍ଠରୁ ଆଉ ଗୋଟେ ସୁମଧୁର ଗୀତ ଗାଆନ୍ତୁ। ବିନ ବାଲା ରେ ଘାଏ ବିନ ବଜେଇ ଦେ, ତମେ ତମେ ଆମର ଯୋଉଟା ବରଗଡ଼ ରାଉଣ୍ଡ ହବ, ତମେ ସେଇଠିକି ସିଲେକ୍ସନ ହଉଛ। ମୋ ତରଫରୁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତମେ ସେଇଠି ୱିନର ହୁଅ। ହାଇ ମ୍ୟାଡାମ, ନମସ୍କାର ସାର୍। ନମସ୍କାର ନମସ୍କାର ନମସ୍କାର। କ'ଣ ନାଁ ତମର? ମୋ ନାଁ ଗୋଲାପ। ମୁଁ ଆସିଛି ଆମ ଘରୁ। ଆମ ଘର ହଉଛି ବରମୁଣ୍ଡା। ଏସି ଫ୍ୟାନ ଦରକାର ନାହିଁ, ତମେ ଯେତିକି ବିଞ୍ଚୁଛ ମତେ ପୁରା ପବନ ଲାଗି। କ'ଣ ପ୍ରତିଭା କ'ଣ ଦେଖେଇବ? ମୁଁ ଗୀତ ଗାଇପାରେ, ଡ୍ୟାନ୍ସ କରିପାରେ, ଆକ୍ଟିଂ କରିପାରେ, ସବୁ କରିପାରେ। ତମେ ପୁଅ ନା ଝିଅ? ମୁଁ ଟ୍ରାନ୍ସଜେଣ୍ଡର। ଆଚ୍ଛା, ତମେ 2 ଯାକ ଏଠୁ ସେଠିକି ହେଇଯାଇଛ? ହଁ।
ତମେ ମୋ ଆଡୁ କାଇଁ ଅନଉଛ ଟିକେ କ୍ୟାମେରା କୁହ ନା ତମ ଗାଁ ଲୋକ ଦେଖିବେ ବରମୁଣ୍ଡା ଗାଁରେ ପୁଣି ଆଡେ ଅନେଇଲ ସାମାନ କୁହ ନା ତାପରେ କହିବ ଆମ ଗାଁ ମଣିଆ ପୁଅ ଟୋକାଟା ଟିକେ ନଟିଲ ଯୋଉଠି ଦେଖୁଛି ମତେ ମାରୁଛି ଖାଲି ମଲା କାହିଁକି ଯାତ୍ରା ଗଲି ମୁଁ ବେଲୁନୁ କାହିଁ କିଣିଲି ଅଜାଣତେ ମୋର ପିଛା କରୁଥିଲା ଜାଣି ଜାଣି ହେଲା ପିଟିଲ ଚିପୁ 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 ଚିପି ଦେଲା ମୋ ବେଲୁନୁ ଗଲା ଫାଟିଲ ଚିପୁ ଚିପୁ ଚିପି ଦେଲା ମୋ ବେଲୁନୁ ଗଲା ଫାଟିଲ ସାର୍ ମୁଁ ଆପଣଙ୍କୁ ବହୁତ ଛୋଟବେଳୁ ସିନେମାରେ ଦେଖି ଦେଖି ଆସିଛି ଆପଣ ଭିଲିଆନ ରୋଲ୍ଟା ମୋତେ ବହୁତ ପସନ୍ଦ ଲାଗେ ମୋର ଇଚ୍ଛା ହେଉଛି ଆପଣଙ୍କ ପାଖାପାଖି ଦେଖି ଗୋଟେ ହକ୍ କରିବାକୁ ଇଚ୍ଛା ହେଉଛି ବହୁତ ହି ବଢିଆ ଲାଗିଲା ତମେ ନେକ୍ସଟ ରାଉଣ୍ଡକୁ ଯାଉଛ ବଟ ଟିକେ ରିହର୍ସାଲ ଆଉ କଲେ ଆହୁରି ବେଟର ଲାଗିବ ମ୍ୟାଡମ ସାର୍ ଆପଣଙ୍କୁ ମୁଁ ତ ଏକଦମ ବହୁତ ଖୁସି ଏବଂ ତିନିଟା ଯାକ ଗୀତ ତମେ କହୁଛ ନାଚି ଜାଣିଛ ଅଭିନୟ କରି ଜାଣିଛ ଗୀତ ଗାଇ ଜାଣିଛ ତା ମାନେ ସବୁ ପ୍ରତିଭା ତମ ଭିତରେ କୁନ୍ତି ହେଇକି ଅଛି ନେକ୍ସଟ କେ ରହିଲା ସାର୍ ଟିକେ ଜଲ୍ଦି କରନ୍ତୁ ମୋତେ ବାଥରୁମ୍ ଲାଗିବ ଆରେ ରୁମ୍ ଓଭର ଫାଟିଯିବା ପରି ସ୍ଥିତି ୟୁରିନ୍ ବ୍ଲାଡର ମ୍ୟାଡମ୍ ନମସ୍କାର ସାର୍ ନମସ୍କାର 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 କ'ଣ ନାଁ ବାବା ତମର ସାର୍ ମୋ ନାଁ ଟୁକୁନା ଇଏ କ'ଣ ଡାକ ନାଁଟା କ'ଣ କହୁଛ ଗୋଟେ ଭଲ ନାଁ ଥିବ ଦୀପକ ତ୍ରିପାଠୀ କ'ଣ କରିବ ଗୀତ ଗାଇବ ସାର୍ ମୁଁ ଗୀତ ଶିଖିଛ କେଉଁଠି ଗୀତ ଆଜ୍ଞା ସାର୍ କେଉଁଠୁ ସାର୍ ଗୁରୁ ଗୋବିନ୍ଦ ଚନ୍ଦ୍ର ଦଳେଇଙ୍କ ଠାରୁ ମୁଁ ଶିଖିଛି ଆଚ୍ଛା ହଉ କ'ଣ ଗାଇବ ଗା କ'ଣ ଗୋଟେ ଗାଇବ ଗାଇବ ସାର୍ ମୁଁ କ୍ଲାସିକାଲ ଶିଖୁଥିଲି ଭୈରବର ଆରୋହଟା କ'ଣ କହିଲେ ଭୈରବର ଆଗର ସାର୍ ସାର୍ ତମେ ଜାଣିଛ ନା ମିଛରେ କହୁଛ ମୁଁ ସଙ୍ଗୀତ ଶିଖିଛି ଯେ ଜାଣିନ କହିବ ଜାଣି ନାହିଁ ଭଲ ଲାଗେନି ଗୋଟେ ମିନିଟ୍ କ'ଣ ଗାଇବ ଗାଇଲ ଦେଖିବା ତୁ ରଜା ଘର ଝିଅ ଭାରି ଗେଲା ମୁଁ ରିକ୍ସା ବାଲା ମନ କଥା ତୋର ମନରେ ରଖିଥା କହିଲେ ହସିବେ ଦୁନିଆ ବାଲା ଆଜ୍ଞା ତମେ ଆଗରୁ ଏଇ ଯୋଉ ଅଳ୍ପ ଦିନ ଆଗରୁ ଯୋଉ ଗୋଟେ ଆଉ ଗୋଟେ ଅଲଗା ଚ୍ୟାନେଲର ଯୋଉଠି ମୁଁ ନା ଆମେ ଧରିପାରିବୁ ନାହିଁ ଆମେ ଯେହେତୁ କାର୍ଯ୍ୟକ୍ରମ ଅଛୁ ତମେ ସେଇଥିରେ ଭାଗ ନେଇଥିଲ ଏଇଭଳିଆ କ'ଣ ସଙ୍ଗୀତ କାର୍ଯ୍ୟକ୍ରମ ଆଜ୍ଞା ସାର୍ ମୁଁ ସେଥିରେ ରନର୍ସ ଅପ୍ ହେଇଥିଲି ରନର୍ସ ଅପ୍ ହେଇଥିଲ ଆଜ୍ଞା ସାର୍ ଆଜ୍ଞା ଆଚ୍ଛା ହଉ ତମେ ବହୁତ ଭଲ ଗାଉଛ ଆକ୍ଚୁଆଲି କିନ୍ତୁ ଆମେ ତୁମକୁ ଆଗକୁ ନେଇପାରୁନୁ ଏଇଥିପାଇଁ ଯେ ତମ ଭଏସ୍ଟା ବହୁତ ଖରଖର ଶୁଭୁଛି ଆଉ ତାପରେ ମୋତେ ବଡ଼ କଥାଟା ହେଉଛି ଯେ ତମେ ଭୈରବ ରାଗର ଆରୋହର ଜାଣିନ କିନ୍ତୁ ସଙ୍ଗୀତ ଶିଖିଛ ବୋଲି କହୁଛ ଆମେ ଭଲ କଳାକାରମାନଙ୍କୁ ଆଗକୁ ଆଣିବା ନାଗି ଚାହୁଁଛୁ ତମ ଭଳିଆ ମିଛରେ ସଙ୍ଗୀତକୁ ବଦନାମ କରିବା ପାଇଁ ଆସିଥିବା ଯେଉଁ ପିଲାମାନେ ସେମାନଙ୍କୁ ଆମକୁ ଆଗକୁ ନେବାକୁ ଚାହୁଁନୁ କ'ଣ କହିବି ମିଷ୍ଟର ଦାସ ମୁଁ ଠିକ୍ କଥାଟା କହିଲି ନା ନାହିଁ ନା ନା ମୋତେ କିନ୍ତୁ ପସନ୍ଦ ହେଲାନି ଏଇଟା ଗୋଟେ ରିଅଲିଟି ଶୋ ଏଟା ଗୋଟେ ପ୍ରକୃତିର ଗୋଟେ ରିଅଲିଟି ଶୋ ସେ ଗୋଟେ ଯାତ୍ରା ଗୀତ ବୋଲା ଆପଣ ତ ଯୋଉ ନୋଟ୍ ଲଗେଇଲେ ସେ ନୋଟ୍ କୋଉଠି ଥିଲା ସେଗୁଡା ନା ସିଏ ଶ୍ରୀଚରଣଙ୍କ ଭଳିଆ ମୁଁ ଗାଉଛି ମୁଁ ଦେଖିସାରିଲିଣି ଏ ପିଲା ଶ୍ରୀଚରଣ କୋଉ ଭଳିଆ ସିଙ୍ଗର ତମେ ତାଙ୍କ ନାଁକୁ ଆଣିକି ରାସ୍ତାରେ ପକଉଛ ଯାଅ ଏଠୁ ଯାଅ ଯାଅ ନେକ୍ସଟ କିଏ ଯା ନେକ୍ସଟ ଏଇଆ ହେଲା ସିଟି ଅଡିସନ୍ ଏଇଆ ହେଲା ସିଟି ଅଡିସନ୍ କାହିଁକି ହେଲାନି ମୋତେ ପଚାର କାହିଁ ସେ ପିଲାଟାକୁ କରିଦେଲେ ମୋତେ କାହିଁ କଲେନି କାହିଁ ଯୋଉ ଚ୍ୟାନେଲରେ ସିଏ ଚେୟାର ଉପରେ ବସି କହୁଥିବେ ୟେସ୍ ୟୁ ଆର୍ ଦ ବ୍ରିଲିଅଣ୍ଟ ପରଫର୍ମର୍ ଆଣ୍ଡ ୟୁ ଲାଇକ୍ ସମ୍ ଡିଜର୍ଭ ଇଟ୍ ଆଉ ଜଣେ ଜଣେ ଥିବେ ଜଜ୍ ଦେଖିବ ତାଙ୍କ ଠାରୁ ଶୁଣିକି କହିଦେବେ ଗୋସେଇ ଯାହା କହିଲେ ଠିକ୍ ଝୁଲଣ ଅପା ଯାହା କହିଲେ ଠିକ୍ ମୁଁ ବି କହୁଛି ତବଲା ତୋଡ଼ ପର୍ଫମାନ୍ସ ଏମିତି ବି ଜଜ୍ ଅଛନ୍ତି ସିଏ କେମିତି କ'ଣ ତାଙ୍କ କାନ ପଛ ପଟରେ ଦେଖିଥିବ ଗୋଟେ ଲାଗିଥାଏ ଚ୍ୟାନେଲ ତାଙ୍କ କାନରେ କହେ ଚ୍ୟାନେଲର ବଡ ବଡ ଲୋକ ସେଠି ବସିଥିବେ ସିଏ କହିବେ ହେ ଇଏ ଟୁକୁନା ଇଏ ଆମ କମ୍ପିଟେଟିଭ ଢେଉ ଟିଭିରେ ଆସିଥିଲା ଆକୁ ନିର୍ଥକରେ ନିଅନି ତମେ ଯେତେ ଭଲ କଲେ ବି କାଟିଦେବେ ଆରେ ଗୀତ ଯଦି ତୁମେ ଅଡିସନ୍ କରୁଛ ତା ଭଏସ୍ ଟାକୁ ଦେଖ ଦେଖିବ ଗୋଟେ ସୁନ୍ଦର ଝିଅଟେ ଆସିଥିବ କହିବ ସାର୍ ଏକ୍ଚୁଆଲି ମୁଁ ନା ବହୁତ କୁଣ୍ଡେଇକି ସମସ୍ତେ କହିବେ ମୁଁ ଦେଖିଛି ଗୋଟେ କୋଉ ଗୋଟେ ପ୍ରୋଗ୍ରାମ
ଖାଲି ଜଣେ ଦି ଜଣ ଅଛନ୍ତି, ଖାଲି କହିବେ ଆସ ଟିକେ ହକ୍ କରିଦେବା। ଗୋଟେ ଝିଅ କହିଦେଲା ନା ସାର୍ ମୁଁ ତ ଏବେ ସକାଳୁ ହବିକି ଆସି କହିଦେଲା, ସେ ଜାଣି ନାହିଁ ମଫସଲ ରୁ ପଳେଇ ଗୁର୍ଜନ ଲୋକ କଥାଟା ବୁଝ, ଗୋଟେ ଜାଗାକୁ ତୁ ଯିବୁ ତୋ ଭିତରେ ପ୍ରତିଭା ଥିବ, ପ୍ରତିଭା ପୁରା ଖୁନ୍ତି ହେଇକି ବୁଝିଲ ଝୁମା, ମୁଁ ନୁହେଁ ତୁ ଓଡ଼ିଶାରେ ଯୋଉଠିକି ବି ଯାହା କରିବୁ ମୁଁ ତତେ କହୁଛି ତୁ ମୋର ଭଲ ଅଭିନୟ କରୁ, ଆମେ ଯାତ୍ରାରୁ ଦେଖିଛୁ ଜୁମାଟା ବଢିଆ ଅଭିନେତ୍ରୀ ନୁହଁ। ସେଠି ପାଞ୍ଚଟା କଥା ଅଛି ଅଭିନୟ, ରୂପ ବାଛିଦେବେ ଆଉ ଇଏ ଟିକେ ଆମ ନିରସା ରଙ୍ଗରେ ଆଉ ଆମ ଲିମୁ ନେଇଯାଆନ୍ତୁ ତାକୁ ଖାଇ, ସେ କରୁ ନ କରୁ ତାକୁ ନେଇଛି, ଏମିତି ଯଦି ହବ ପ୍ରତିଭାଟା ଅସମ୍ମାନ ହବ ନା ନାହିଁ, ରୋଡ ତଳେ ପଡ଼ିଥିବୁ ଗୋଟେ ରାତିରେ ତତେ ରାନୁ ମଣ୍ଡଳ କରିଦେବେ ଆଉ ହେଲା। ସେଇ ଲୋକ ଭଲ ଦେଲେ ଭଲ କହିବେ, ଖରାପ ଦେଲେ ଖରାପ କହିବେ, ତୋ ଭିତରେ ଭଲ ଅଛି ଆଜି ନହେଲେ ବି ତତେ କାଲି ଦୁନିଆ ଦେଖ ହବ ନାହିଁ। ଅଭିନୟରେ ଭାବୁଛ ଇଏ କରିଦବ ଆଉ ଏଟା କାଳିଟା ଗୋଟେ ମୁହଁ ଉପରେ କହିବୁ ଜଗନ୍ନାଥ ଠାରୁ ବେଶୀ କଳା, ସାରା ଦୁନିଆର ଟ୍ୟାଲେଣ୍ଟ ମାପୁଛି ପରା ଜଗନ୍ନାଥ, ବୁଝିପାରିଲୁ? ବୁଝିଲି ଦେଖନି ରେ, ଆରେ ଗୋରି କନିଆକୁ ସଭି ଖୋଜୁଛ ଇଏ କାଳି କନିଆକୁ କିଏ ବା ହବ, ଆଖି ବୁଝି ଦେଲେ ହରସ ମନରେ କାଳିଗରୀ ଦିହେ ସମାନ ହବ, ଗୁଣ ଦେଖବେ ୟାକୁ ଭାବୁଛ ଆକ୍ଟିଙ୍ଗରେ ନେଇଯିବେ ଆଉ ହେଇପାରିବନି। ମୁଁ ମ୍ୟୁଜିକରେ ଯୋଉ ଅଡିସନ୍ ଦେବାକୁ ଯାଇଥିଲି ଯୋଉ ଟିଭିରେ ଯୋଉ ତିନି ଜଣ ଜଜ୍ ବସିଥିଲେ, ପୁଣି ଥରେ ନିର୍ଥକ ଟିଭିରେ ଦେଖିଲା ବେଳକୁ ସେଇ ତିନି ଜଣ ଜଜ୍ ରିପିଟ। ସାର୍ ନମସ୍କାର, ମ୍ୟାଡମ୍ ନମସ୍କାର, ସାର୍ ନମସ୍କାର। ଝିଅ ତମ ନାଁ କ'ଣ? ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଘର କଟକ ଚୌଦ୍ୱାର। କ'ଣ ପଢୁଛ? ମୁଁ ଏବେ 9th କ୍ଲାସରେ ପଢୁଛି। କୋଉ ସ୍କୁଲ? ଶିଶୁ ମନ୍ଦିର। କୋଉଠି ଶିଖୁଛ ନାଚ ନା ଏମିତି? ନା ଆକ୍ଚୁଆଲି ଆମ ଘରେ ମତେ କେହି ନାଚ ଗୀତ ପାଇଁ ସପୋର୍ଟ କରନ୍ତିନି, ମୋ ଦାଦା ଖୁଡ଼ି ପିସା ପିଇ ସମସ୍ତେ କୁହନ୍ତି କାହିଁ ନାଚୁଛୁ, ପାଠ ପଢ଼ିଲେ ପାଠରେ ଯଦି ସେତିକି ଫୋକସ୍ କରିବୁ ତାହେଲେ ତୁ ଆହୁରି ଆଗକୁ ଯିବୁ, କିନ୍ତୁ ମତେ ଟିକେ ଏଇ ନାଚ ଗୀତରେ ବହୁତ ଇଣ୍ଟରେଷ୍ଟ, ସୋ ମୁଁ ଆଜି ଘରୁ ଲୁଚିକି ପଳାଇ ଆସିଛି ଅଡିସନ୍। ହଁ ପାଠରେ ବି ଇଣ୍ଟରେଷ୍ଟ ଅଛି, ଭଲ ପରସେଣ୍ଟେଜ୍ ରହୁଛି। ହଁ କିନ୍ତୁ ମୁଁ ଟିକେ ଡ୍ୟାନ୍ସରେ ବେଶୀ, ମତେ ଟିକେ ଡ୍ୟାନ୍ସ କରିବାକୁ ବେଶୀ ଭଲ ଲାଗେ। ଆଜି କ'ଣ କ'ଣ ଶିଖିକି ଆସ? ମଡର୍ନ ଆପଣ ବୁଝିଲେ ଦାସ ବାବୁ, ଆପଣ ଯୋଉ ହିସାବରେ ନାଚୁଛନ୍ତି ଆପଣଙ୍କ କ'ଣ ସିଷ୍ଟମ ହ୍ୟାଙ୍ଗ କରିଗଲାଣି? ଡ୍ୟାନ୍ସରେ ମୁଁ ଟିକେ ପଡ଼ିଯାଇଥିଲି ତ। ଆସୁଛ କାହିଁକି? ପଇସା ଲାଗି ମରିଯିବ ନା କ'ଣ? ଆରେ ଦିଅ ପାଟି ତୁ ଚାଲି ପାରୁନ ତ ପୁଣି ପଳେଇ ଯାଉଛ, ଗୋଟେ ନବମ ଶ୍ରେଣୀ ପିଲା ସହିତ ନାଚିବା ଲାଗି ସେମିତି ଅଛି ଯେ ଆମେ କଣ ନାଁଟା କହିଲ ମା ତମର? ଶୁଭଶ୍ରୀ। ଶୁଭଶ୍ରୀର ଦାଦା କି ଆମେ ଶୁଭଶ୍ରୀର ପିସା, ମୋ ତରଫରୁ ତମେ ସିଲେକ୍ସନ୍। ନେକ୍ସଟ୍
ଜାଣି ପାରୁଛନ୍ତି ହଁ ହଁ ସେ ଗୀତ ଗାଇବାକୁ ଆସିଥିଲେ ପୁରା ମୁଁ ତ ଆପଣଙ୍କ ସହିତ ଛଅଟା ଟିଭି ପ୍ରୋଗ୍ରାମରେ ଦେଖା ହେଇସାରିଲେଣି ମୁଁ ଯେତେ ଉପରକୁ ଯାଉଛି ଆପଣ ସେତେ କାଟି କାଟି ଦେଉଛନ୍ତି ଆଚ୍ଛା କ'ଣ ନାଚିବ ନାଚିଲ ଦେଖେ ମତେ ବହୁତ ଭଲ ଲାଗିଲା ତମ ନାଚ ଏକ୍ଚୁଆଲି ଜଣଙ୍କ ଭିତରେ ଭଗବାନ ଏତେ କଥା କେମିତି ଖୁନ୍ଦି ଦେଇଛନ୍ତି ମୁଁ ସେଇ କଥା ଭାବୁ କୋଉଠି ଶିଖୁଥିଲ ନା ଏମିତି ଟିଭିରେ ଦେଖିଲି ଟିଭିରେ ଦେଖିକି ଆପେ ଆପେ ଆ ଦେଖ ତମେ ସତରେ ସମ୍ପୂର୍ଣ୍ଣ ମାନେ ସବୁ ଗୀତ ତମ ନାଚ ଘଟଣା ଆଉ କେତେବେଳେ ଠାକୁର କାଟିବ କ୍ୟାମେରା କାଲି ଟିକେ କଥାଟା ପଚାରି ଦିଅ ତ ହ୍ୟାଲୋ ସସ୍ପେନ୍ସ ରଖି ଆରେ ସେ ପୁରା ତାଗରୁ ତମର ତିନି ଥର ତମର ସେ ଯାଇଛି ଉଡ଼ା ସିଲେକ୍ସନ ହେଇକି ଯାଇଛି ସେ ପିଲା ଓହୋ ଇଏ ଏଇଟାକୁ ସସ୍ପେନ୍ସ ରଖିବ ଲାଗି ପ୍ରମ ଯିବ ସେଇଟା ଆଚ୍ଛା ଆଚ୍ଛା ହଉ ଗୋଲାପ ଗୋଲାପ ହଁ ହଉ ହଁ ଦିଅ ରୋଲ୍ କର ହଁ ଗୋଲାପ ତମେ ଯେଉଁ କାମଟି ଏଇ ଯେଉଁ ପରଫର୍ମାନ୍ସ ଦେଖେଇଲେ ଆକ୍ଚୁଆଲି ଆମେ ବହୁତ ଖୁସି କ'ଣ କହିବ ଟିକେ ୱେଷ୍ଟ କର ଆମେ ଆଉ ଟିକେ ସମୟ ପରେ ଡିସ୍କସନ୍ କରିକି ଜଣେଇଦେବୁ ହେଲେ ଆଉ ଆପଣ କ'ଣ କହିବେ ସାର୍ ଦେଶ ବଢ଼ିଆ ବଢ଼ିଆ ମୁଁ ତ 30 ସେକେଣ୍ଡ ପର୍ଯ୍ୟନ୍ତ ତା ନାଚଟା ମୁଁ ଦେଖିଛି ତାପରେ ଅଲଗା ଆଡ଼କୁ ମୋର ଟିକେ ନଜର ପଡ଼ିଯାଉଛି ତଥାପି ତୁ ମା ଯା ତୁ ଡିସ୍କସନ୍ ହେଇକି କହିବୁ ଯା ହଁ ନେକ୍ସଟ ଗୀତ ଗଲା ମୁଁ କହିଲି ମୁଁ ଡ୍ୟାନ୍ସ ଅଡିସନ୍ ଦେବି ମୋର ହୁଏ ସଂସାର ଜାଣିଛୁ ମୋର ହୁଏ ସରୁକୁ ସେଇ ତା ଭିତରେ ଛାଡ଼ିଦେବୁ ସିଏ ରାଇଟ୍ ଲେଫ୍ଟ ସିଏ ତାଙ୍କ ସଂକୀର୍ତ୍ତନରେ ଅଛନ୍ତି ତାଳ ବାଳ ଦିଟା ଜିନିଷ ତାଙ୍କ ପାଖରେ ନାହିଁ ଠିକ କଥା ବସି କାଟିଦେବେ ନା କଣ ମୁଁ ନାଚିବି ସେଇ ଯସ୍ତ ନଥିବ ପହଞ୍ଚିଲା ବେଳକୁ ସେଇ ତିନି ଜଣ ସେଠି କହିଛି ସେମିତି ଏତେ ଅଭାବରେ ରହୁଛି କେବୁଲ ବି ଛାଡ଼ୁନାହାନ୍ତି ମୁଁ ଧାଡ଼ିରେ ଠିଆ ହେଇଛି ସେତେବେଳକୁ ହେଲାଣି ରାତି 11:00 ଯାଇଥିଲୁ କେତେବେଳେ ଯାଇଥିଲି ସକାଳ 7:00 45 ହେଇଯିବ 2:30 କଣ ନା ତମର ସାର୍ ନମସ୍କାର ଶୁଣ ଶୁଣ ଏ ଦେଖ ମନ ଇଚ୍ଛା କାଟି କରିଦେବା ସିଏ ଆଉ ଦେଖ ରାତି 11:00 ପେସେନ୍ସ ଥାଏ ମୋ ନା ମୁଁ ଆଉ ପାରିବିନି ହଁ ଇଏ କ'ଣ ନା ସାର୍ ନମସ୍କାର ମ୍ୟାଡ଼ାମ୍ ନମସ୍କାର ସାର୍ ନମସ୍କାର ମୋ ନାଁ ଟୁକୁରା ସାର୍ କ'ଣ ନାଚିବ ସାର୍ ନାଚିବ ନାଚ ନାଚ ନା ଭାଇ ଓହୋ କ'ଣ ବାବୁ ତମ ନାଁ କହିଲ କ'ଣ ନାଁ କହିଲ ସାର୍ ଟୁକୁନା ତମେ ଯାଇପାରୁନ ତମେ ନାଚର ବିନ୍ଦୁ ବିସର୍ଗ ଜାଣିନ ହେଲା ଗୋଟେ ଯୋଉ ହୁସିଆରି ବନ୍ଧା ହେଇକି ସବୁ ପଳେଇ ଆସିଲୁ କି ଆମେ ଯାଉ ମୋତେ ଆପଣମାନେ କାହିଁକି ସବୁ ଅଡିସନ୍ରେ କାଟି ଦେଉଛନ୍ତି
ଏଇଭଳିଆ ଜସ୍ଙ୍କ ପାଇଁ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆପଣମାନଙ୍କ ଉପରେ ଅକାଳ ଚଡ଼କ ପଡ଼ିବ। ଆପଣମାନେ ଜଜ୍ ହେବା ପାଇଁ ଯୋଗ୍ୟ ନୁହନ୍ତି। ଆପଣମାନଙ୍କୁ ଜଜ୍ମେଣ୍ଟ କରିବାକୁ ନାଚ ଆସେ। ଆପଣ ନିଜେ ଛୋଟଉଛନ୍ତି, ନାଚିବେ କଣ? ଆପଣ ମାନେ ନିଜେ ଛୋଟଉଛନ୍ତି। ଗୋଟେ ପିଲା ଆସିକି ଆମେ ଜଜ୍ ନାଇଟ୍ କଣ ମୁଣ୍ଡ ବିକି ଦେଇଛୁ? ଆମେ ନିଜର ମନ୍ତବ୍ୟ ଗୋଟେ ଦେଇପାରିବୁ? 1:45 ବାଜିଲାଣି, ଆମେ କୋଉ ଧୈର୍ଯ୍ୟର ସହ ବସିଛୁ ଏଠି? ମତେ କଣ ଲାଗୁଛି ଟୁକୁନା ଭାଇ ଯାହା କହିଲା ସତ କଥା କହିଲା। ଗୋସେଇ କା ଗୋସେଇ ଦିନା ତ ପପୁ ପମ୍ପମ୍ ର ଝିଅ ଆସିନଥିଲା କି? ତାକୁ କହିବି କି? ତା ସୋରେ କାଳେ ପପୁ ଭାଇ ମତେ ନାଲ ଶୁଣ, କାହାକୁ କହିବା ଦରକାର ନାହିଁ, କାହାକୁ କହିବୁନି, କାହା ପାଖକୁ ଯିବୁନି। ବର୍ତ୍ତମାନ ମୋବାଇଲ ତମର ଅଛି, ୟୁଟ୍ୟୁବ ଅଛି, ଅଛି ନା ନାହିଁ? ତମେ ନିଜେ ଗୋଟେ ଚ୍ୟାନେଲର ମାଲିକ, ତୋ ପାଖରେ ପ୍ରତିଭା ଅଛି। ତୁ ଫୁଲ ପକେଇ ଶିଖିଛୁ, ତୁ ପିଆଜ କାଟି ଶିଖିଛୁ, ତୁ ଆଖି ବୁଝିକି ଚାଲି ଶିଖିଛୁ, ତୁ ନିଜ ଗାଲକୁ ଜୋତା ମାରି ଶିଖିଛୁ, ଚିତ୍ର କରି ଶିଖିଛୁ, ପରିବା କାଟି ଶିଖିଛୁ, ତରକାରୀ ରାନ୍ଧି ଶିଖିଛୁ, ନାଚି ଜାଣିଛୁ, ଗାଇ ଜାଣିଛୁ, ଯାହା ବି ଶିଖିଛୁ ନିଜେ ମୋବାଇଲ ରଖ। ଶଶିକି କହିବୁ ସାଙ୍ଗରେ ଯାଉଛି, ଶଶି ତୋ ଭିଡ଼ିଓ କରିବ, ତୁ ତା ଭିଡ଼ିଓ କରିବୁ, ୟୁଟ୍ୟୁବରେ ପକାଅ। ହେଲା କି? କେତେବେଳେ କୋଉ ଭିଡ଼ିଓ ଗୋଟେ ଭାଇରାଲ ହେଇଯିବ, ତାପରେ ଯୋଉମାନେ ତତେ ଜଜ୍ କରିକି କାଟିଛନ୍ତି ଦେଖିବୁ, ସେମାନେ ଯିବେ ସେଇ ଜାଗାରେ ତୁ ବସିଛୁ। ସତ ନା ନାହିଁ? ଠିକ୍। ତା ପାଖରେ ଯଚେଇ ହେବା ଦରକାର ନାହିଁ, ପ୍ରତିଭା ଅଛି ମାନେ ଆଦର ପାଇବ ସେ ଫାଇନାଲ।